ସାଙ୍ଗମାନେ ଆଜି ଆମ କଲୋନୀ ଜଣେ ଦିଦିଙ୍କର ମ୍ୟାରେଜ୍ ଥିଲା। ସେ ଆମର ବହୁତ କ୍ଲୋଜ୍। ସେଥିପାଇଁ ଆମେ ପୁରା ଫ୍ୟାମିଲି ଯାଇକି ପହଞ୍ଚିଲେ ତାଙ୍କ ମ୍ୟାରେଜ୍ ଫଙ୍କସନ୍‌ରେ। ଦିଦି ଦୁଲ୍ହନ ବେଶରେ ବହୁତ ସୁନ୍ଦର ଦେଖାଯାଉଥିଲେ। ତାଙ୍କୁ ଦେଖା କରିସାରିଲା ପରେ ସିଧା ଚାଲିଲି ମୋର ମେନ୍ କାମରେ, ଯେଉଁଟା ହେଉଛି ଖାଇବା କାମ। ଷ୍ଟାର୍ଟରରେ ମୁଁ ଚିକେନ୍ ପକୋଡ଼ାକୁ କର୍ନ ଖାଇଦେଲି। ତାପରେ ମେନ୍ ଟାର୍ଗେଟ୍ ଥିଲା ମୋର ମଟନ୍ ଥାଳି। କିନ୍ତୁ ମଟନ୍ ଦେଖିକି ମୋ ମନ ପୁରା ଫିକା ହେଇଗଲା, କାରଣ ସେ ମାତ୍ର 2-4ଟା ପିସ୍ ଦେଉଥିଲା। ସେଥିପାଇଁ ମୋତେ ବିଲକୁଲ ବି ଖାଇବାକୁ ଇଚ୍ଛା ହେଲାନି। ଚାଲିଗଲି ମୁଁ ଚିକେନ୍ ଆଣିବା ଲାଗି। ଆଉ ମନ ଶାନ୍ତି କରିକି ପେଟ ଫୁଲ୍ କରିକି ଚିକେନ୍‌ଟା ଖାଇସାରିଲା ପରେ ମୋ ମୁହଁରେ ଆପଣ ହସ ଦେଖିପାରୁଥିବେ। ତାପରେ ଏପଟେ ମିଠାରେ ମୁଁ ଖାଇଲି ରସମଲେଇ, ବହୁତ ଟେଷ୍ଟି ହେଇଥିଲା। କିନ୍ତୁ ଏଠି ପୁଣି ମୋ ମନ ଫିକା ହେଇଗଲା, କାରଣ ଷ୍ଟ୍ରବେରୀ ମୋତେ ବିଲକୁଲ ବି ପସନ୍ଦ ନୁହେଁ। ମୋତେ ଷ୍ଟ୍ରବେରୀ ଫ୍ଲେଭର ହିଁ ଆଇସ୍କ୍ରିମ୍ ମିଳିଥିଲା। ସେଥିପାଇଁ ମୁହଁଟା ଏମିତି ମୁଁ ବାଜ୍ୟ ଭଳିଆ କରିଛି। ସେପଟେ ସାଇଡ଼୍‌ରେ ବର ଆସିକି ଡିଜେ ବଜେଇକି ବାଣ ଫୁଟେଇକି ଆସି ଦୁଆର ପାଖେ ହାଜର। ତାଙ୍କ ନାଚ ଶୁଣିକି, ଡିଜେର ସେ ତାଳ ଶୁଣିକି ମୋର ଖାଲି ବଡି ହଲୁଥାଏ, ଗୋଡ଼ ତାଳ ପଡ଼ୁଥାଏ, କିନ୍ତୁ ଜୋର ପୁରା ନାଚିବାକୁ ଇଚ୍ଛା ହଉଥିଲା। ଆପଣ ଶୁଣନ୍ତୁ ସେ ବାଜା, ଆପଣମାନଙ୍କୁ ବି ନାଚିବା ପରେ ଇଚ୍ଛା ହବ। ତା ପଛକୁ ଆସିକି ଏଠି ବରଗାଡ଼ି ପହଞ୍ଚିଯାଇଛି। ମୁଁ ଏତେ ଦେଖିବାକୁ ଟ୍ରାଏ କଲି, କିନ୍ତୁ ସେଟା ପୁରା କାଚଟା ଫଗ୍ ହେଇଯାଇଥିଲା ବୋଲି ମୁଁ ଦେଖିପାରିଲିନି। ଏପଟେ ମହିଳା ମନ୍ଦିର ତାଙ୍କର କଥା ହେବାରେ ବ୍ୟସ୍ତ, ବାପା ଭାଇ ତାଙ୍କର ଆମକୁ ଘରକୁ ନେଇକି ଯିବା ପାଇଁ ଠିଆ ହେଇକି ରହିଛନ୍ତି। ମୁଁ ଚାଲିଲି ଘରକୁ। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ। ରହୁଛି, ଟାଟା।